ଆଜି ହେଉଛି ଫେବୃଆରୀ ମାସ 28 ତାରିଖ। ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କର ପ୍ରଥମ ବୈଜ୍ଞାନିକ ସ୍ମାରକୀକୁ ମନେ ରଖିବା ପାଇଁ ଆଜି ଭାରତରେ ସର୍ବତ୍ର ଏହି ଦିନରେ ବିଜ୍ଞାନ ଦିବସ ପାଳନ କରାଯାଉଛି। ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣ ଭାରତର ତାମିଲନାଡ଼ୁ ସ୍ଥିତ ଆୟାନାପେଟ୍ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ଏହି ଅବସରରେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ଙ୍କର କଥା ମନେ ପଡ଼େ। ଏକଦା ସେ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଏବଂ ବିଜ୍ଞାନ ଧର୍ମ ବିନା ପଙ୍ଗୁ। ତାଙ୍କର ଏହି ଉକ୍ତି ସେତେବେଳେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ସମଗ୍ର ବିଶ୍ୱ କେବଳ ବିଜ୍ଞାନର ଡୋରରେ ହିଁ ବନ୍ଧା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଜୟଯାତ୍ରା ଆଗକୁ ଆଗେଇ ଚାଲିଛି। ବୈଜ୍ଞାନିକମାନେ ସେମାନଙ୍କର ସାଧନାରେ ମନୋନିବେଶ କରି ନୂତନ ନୂତନ ତଥ୍ୟମାନ ଆବିଷ୍କାର କରିବାରେ ଲାଗିଛନ୍ତି। ସ୍ୱନାମଧନ୍ୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣ 1928 ଫେବୃଆରୀ 28 ତାରିଖ ଦିନ ତାଙ୍କର କାଳଜୟୀ ଗବେଷଣାମୂଳକ ସନ୍ଦର୍ଭ ରମଣର ପ୍ରଭାବ ଉପସ୍ଥାପିତ କରିଥିଲେ। ଏଥିରେ ସାରା ବିଶ୍ୱ ହତଚକିତ ହୋଇଯାଇଥିଲା। ଏହି ନୋବେଲ ପୁରସ୍କାର ବିଜେତା ପ୍ରଥମ କରି ଭାରତରତ୍ନ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଥିଲେ। 1954 ମସିହାରେ ସେ ଏହି ସମ୍ମାନଜନକ ପୁରସ୍କାର ପାଇଲେ। ପୁନଶ୍ଚ ସେ ରୁଷିଆର ସର୍ବଶ୍ରେଷ୍ଠ ଲେଲିନ୍ ଶାନ୍ତି ପୁରସ୍କାର ଗ୍ରହଣ କରି ଏକ ବଳିଷ୍ଠ ବ୍ୟକ୍ତିତ୍ୱର ଉଦାହରଣ ପାଲଟିଥିଲେ। ଭାଗବତରେ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବୋଇ ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳେ ଯିଏ ଜନ୍ମଗ୍ରହଣ କରେ ତାର ମୃତ୍ୟୁ ସୁନିଶ୍ଚିତ, ସେ ବା ଏଥିରୁ ବାଦ ଯାଆନ୍ତେ କିପରି। ଏହି ମହାନ ଦେଶଭକ୍ତ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣ 1970 ମସିହା ନଭେମ୍ବର 21 ତାରିଖରେ ପରଲୋକ ଗମନ କଲେ। ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କର ପ୍ରଥମ ବୈଜ୍ଞାନିକ ସ୍ମାରକୀର ସର୍ବଦା ମନେ ରଖିବା ପାଇଁ ସମଗ୍ର ଭାରତବର୍ଷରେ ଜାତୀୟ ବିଜ୍ଞାନ ଦିବସ ରୂପେ ଫେବୃଆରୀ 28 ତାରିଖରେ ପାଳନ କରାଯାଉଛି। ତାଙ୍କର ପ୍ରଚଣ୍ଡ ପ୍ରତିଭାକୁ ଦେଶ ସମ୍ମାନ ଜଣାଉଛି। କିନ୍ତୁ ଦୁଃଖର କଥା, କେତେକ ଅହଂକାରୀ ତଥା ସ୍ୱାର୍ଥନେଶ ବ୍ୟକ୍ତି ସିଭି ରମଣଙ୍କର ପ୍ରସିଦ୍ଧ ବିଦ୍ୟାକୁ କୁବାଟରେ ପ୍ରୟୋଗ କରି ପୃଥିବୀର ଧ୍ୱଂସାଭିମୁଖ କରୁଛନ୍ତି। ନିରୀହ ଜନତାଙ୍କ ଜୀବନ ସହିତ ସେମାନେ ଖେଳ ଖେଳୁଛନ୍ତି। ଏହାଦ୍ୱାରା ଆମେ ସିଭି ରମଣଙ୍କର ଅବଦାନକୁ ଆମେ କୁଠାରଘାତ କରୁଛେ ବୋଲି ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର ଯେ ବିଜ୍ଞାନ କେବଳ ଜନତାଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଆମେ ଏହାର ଅପପ୍ରୟୋଗକୁ ନିନ୍ଦା କରିବାକୁ ଆଗେଇ ଆସିବା ଦରକାର। ଆମେ ପୂଜନୀୟ ସିଭି ରମଣଙ୍କର ବିଜ୍ଞାନ କୌଶଳକୁ ଉଚିତ ସମ୍ମାନ ଜଣାଇ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିପାରିଲେ ଆମ ଦେଶ ସମଗ୍ର ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ। କିଛି କଲ୍ୟାଣ ପାଇଁ ବିଜ୍ଞାନ କାର୍ଯ୍ୟ କରୁ, ଏତିକି କାମନା କରି ବିଜ୍ଞାନ ଦିବସକୁ ସ୍ୱାଗତ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜାତୀୟ ବିଜ୍ଞାନ ଦିବସ ଦିନ ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।